2017 ଥି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ବ୍ୟୟ ଅଟକଲ ଥିଲା 50 ଲକ୍ଷ ଟଙ୍କା। ହେଲେ କାଁ କରବ, 2018 ସର୍ବାଗୀ ଥିବାର ପାର୍କ ଏବେ ବି ଅଧା ପନ୍ତରିଆ ଅବସ୍ଥାନେ ପଡ଼ି ରହିଛେ। ଉଲ୍ଲାସ ସହରରେ ଦେଖବାକେ ମିଳିଛେ ଏନ୍ତା କିଛି ଚିତ୍ର। 2017 ନଭେମ୍ବର 19 ପାର୍କର ଭିତ୍ତିପ୍ରସ୍ତ ସ୍ଥାପନ କରିଥିଲେ ସେତେବେଳର ବିଧାୟିକା ରାଶେଶ୍ୱରୀ ପାଣିଗ୍ରାହୀ। ହେଲେ ସରକାରଙ୍କ ଠିକାଦାର ପୋଷଣ ନୀତି ଲାଗି ପାର୍କ କାମ ଅଧା ପଡ଼ିଥିବାର ଅଭିଯୋଗ କରିଛନ୍ ଉଲ୍ଲାସ ସହରର ଲୋକେ। ଉଲ୍ଲାସ ସହରରେ ଯେତିକି ଖେଲ ପଡ଼ିଆ ଥିଲା ଯାହା ବି ଥିଲା ସବୁ ସରକାର ସେତାକେ ପାର୍କ ବନେଇଦେଲେ। ଆଉ ସେ ପାର୍କ ଯେନ୍ ବନାଲେ ବି ସେଟା ସବୁ ଅଧପନ୍ତରିଆ ହେଇକରି ରହିଯାଇଛି ନା, ସେଟା ପାର୍କ ରହିପାରିଲା ନା ଖେଲ ପଡ଼ିଆ ହେଇକରି ପାରିଲା। କିନ୍ତୁ ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରୁଛନ୍, ତ ସେ ଯଦି ଅଧପନ୍ତରିଆ ହେଇକରି ରହିଲା ସେ ପଇସା ଗୁଡ଼ାକ ଗଲା କେ? ଏଇଟା ମାନେ ଗୋଟେ ତଦନ୍ତ ସାପେକ୍ଷ ହେ। ଯେନ୍ ଇଞ୍ଜିନିୟର ମାନେ ଅଛନ୍ ସେମାନେ ବି ଏଇଠି ମାନେ ସାମିଲ ହେଇକରି ସବୁ ଖାଇବାର ପଇସା ଖାଇବାର ଚକ୍କରରେ ହିଁ ରହିଛନ୍ ସବୁ। ଯେତିକି ଗୁଡ଼ିଏ ପାର୍କ ହେଇଛି ତାହାର ବ୍ୟବହାର ଯୋଗ୍ୟ ଏପର୍ଯ୍ୟନ୍ତ ହେଇନାହିଁ, କାରଣ ସବୁ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ଯେଉଁ ଜାଗାରେ ଦରକାର ନାହିଁ, ଯେଉଁ ଜାଗାରେ ଜନବସତି ନାହିଁ, ସେଇ ଜାଗାରେ ସେମାନେ ଅଯଥାରେ ଠିକାଦାର ପୋଷଣ ନୀତିରେ ଗଲା ବିଧାୟକ ଠିକାଦାର ପୋଷଣ ନୀତିରେ ତାଙ୍କ କର୍ମୀଙ୍କୁ ଥଇଥାନ ପାଇଁ ଏସବୁ କାର୍ଯ୍ୟ ଗୁଡ଼ା ହେଇଛନ୍ତି। ସହରର ଭିନ୍ ଭିନ୍ ଜାଗାରେ ସରକାର ଖେଲ ପଡ଼ିଆ ଆର୍ ଗଛ ଜମିରେ ପାର୍କ ବନଉଛନ୍, ହେଲେ କେତେଟା ଠିକାଦାରଙ୍କର ପକେଟ ଗରମ ଲାଗି ଏ ସବୁ ଯୋଜନା ହେଉଥିବାର ଅଭିଯୋଗ କରିଛନ୍ ବୁର୍ଲାବାସୀ। ସିଆଡ଼େ ଏ ବାବଦ ନେ ପଚାରିଲେ ମୁଇଁ ବିଷୟରେ କିଛି ନାଇଁ ଜାଣେ କହିଛନ୍ ମହାନଗର ନିଗମର କମିଶନର। ପିଲାମାନଙ୍କର ଖେଲ ପଡ଼ିଆ ଜାଗାରେ ପାର୍କ ବନା ଯାଉଥିବାର ବେଲ୍କେ ଏ କାମ କେବେ ପୁରା ହେବା ଲୋକମାନେ ପ୍ରଶ୍ନ କରିଛନ୍। ନିଜକୁ ବିନା କିଛି ଦାଗ ନେ ଶାସନ କରୁଥିବାର କହୁଥିବା ରାଜ୍ୟ ସରକାର ପୁରୁଣା ବିଧାୟକଙ୍କର ଏ କାମ ନେ କାଣା ପଦକ୍ଷେପ ନେବେ ଏବେ ଦେଖବାକେ ବାକି ରହିଲା। ବୁର୍ଲାନୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।